ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ଇଜି ଆଣ୍ଡ ଫେମସ୍ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ସେଇଟା ହେଉଛି ବାଙ୍ଗାଲୋରର ମେଘନାସ୍ ବିରିୟାନୀ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ, ମୁଁ ଏଇଠି 1 କେଜି ବୋନଲେସ୍ ଚିକେନ୍ ନେଇଛି, ଯେଉଁଥିରେ ମୁଁ ଅଳ୍ପ ଟିକେ ଲୁଣ, 2 ଚାମଚ ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧଣିଆ ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଚାଉଳ ଚୁନା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବରେ ମିକ୍ସ କରିଦେବି। ମ୍ୟାରିନେଟ୍ କରିଥିବା ଚିକେନକୁ ଏବେ ହାଲକା ଫ୍ରାଏ କରିଦେବା। ବେଶୀ ବି ଫ୍ରାଏ କରିବେନି, ପୁରା ହାଲକା ହିଁ ଫ୍ରାଏ ହେବ। ଏବେ ଚିକେନ୍ ହେଇଗଲା, ଆମେ ୟାକୁ କାଢ଼ିଦେବୁ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି, 2ଟା କଞ୍ଚା ଲଙ୍କା ଦେଇଛି ଆଉ ଅଳ୍ପ ଟିକେ ଭୁସୁଙ୍ଗା ପତ୍ର, 4ରୁ 5 ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଅଳ୍ପ ଟିକେ ଲୁଣ ଦେଇକି ଏଟାକୁ କିଛି ସମୟ ଫ୍ରାଏ କରିଦେବା, ଯେତେ ପର୍ଯ୍ୟନ୍ତ ଏଇଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି। ଏଥିରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲୁ। ଭଲ ଭାବେ ମିକ୍ସ କରିଦେବା। ମୁଁ 2ଟା ବଡ଼ ସାଇଜ୍ ଟମାଟୋ ଏଥିରେ ପେଷ୍ଟ କରିକି ଦେଉଛି। ଏବେ ଏଟାକୁ ଭଲସେ ମିକ୍ସ କରିଦେଇକି ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଘରର ମସଲା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରିପାରିବେ। ଏଇଟା ଭଲ ଭାବେ ମିକ୍ସ କରିନେବା ଆଉ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ଚିକେନ୍ ଆଡ଼୍ କରିଦେବା। ଯେଉଁ ଚିକେନ୍ ଆମେ ଫ୍ରାଏ କରିକି ରଖିଥିଲୁ, ସେଇ ଚିକେନ୍କୁ ଆମେ ଆଡ଼୍ କରିଦେଇକି ପୁଣି କିଛି ସମୟ ପାଇଁ କଷିଦେବା। ଏବେ ଚିକେନ୍ଟି ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆମେ ଆଉ ଟିକେ ଭୁସୁଙ୍ଗା ପତ୍ର ଆଡ଼୍ କରିଦେବା। କ୍ରିମି ଟେଷ୍ଟ ପାଇଁ ମୁଁ ୟୁଜ୍ କରିଛି ଏଠି ଅମୁଲର କ୍ରିମ୍। ଏଇଟା ଭଲ ଭାବରେ ମିକ୍ସ କରିଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ କଷି ନେବା। ଚିକେନ୍ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ବିରିୟାନୀ ପାଇଁ ଏବେ ଆମେ ରାଇସ୍ ବନେଇ ନେବା। ପାଣିରେ ମୁଁ ସବୁ ସ୍ପାଇସେସ୍ ଆଡ଼୍ କରିଦେଇଥିଲି ବିରିୟାନୀର। ସେଥିରେ ମୁଁ ଅଳ୍ପ ଟିକେ ଲୁଣ, ଲେମ୍ବୁ ଆଉ ଅଳ୍ପ ଟିକେ ଘିଅ ଦେଇ ଦେଇଥିଲି। ଚାଉଳକୁ ମୁଁ 15 ମିନିଟ୍ ଭିଜେଇକି ରଖିଥିଲି, ତାପରେ ତାକୁ ହାଫ୍ ବଏଲ୍ କରିଦେଲି। ତ ଆଉ ଗୋଟେ ପ୍ୟାନ୍ରେ ମୁଁ ସେଇ ସେମ୍ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି, ସବୁ ସ୍ପାଇସେସ୍ ଆଡ଼୍ କରିଛି। ଗୋଟେ ବଡ଼ ପିଆଜ ଆଡ଼୍ କଲି, 1 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଘରର ମସଲା ମାନେ ଆପଣମାନେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଏଟାକୁ ଭଲ ଭାବରେ ଟିକେ କଷିଦେବା ଅଳ୍ପ ଟିକେ ପାଣି ଦେଇକି। ଏବେ ଏଥିରେ ଲୋ ଫ୍ଲେମ୍ରେ ମୁଁ 1 କପ୍ କି ଅଧା କପ୍ ଆପଣମାନେ ଦହି ନେବେ। ଲୋ ଫ୍ଲେମ୍ରେ ଏଟାକୁ ଭଲ ଭାବରେ ମିକ୍ସ କରିନେବେ, ନହେଲେ ଦହି ଫାଟିଯିବାର ବି ଚାନ୍ସେସ୍ ରହୁଛି। କିମ୍ବା ଆପଣ ଗ୍ୟାସ୍ ବନ୍ଦ କରି ମଧ୍ୟ ଦହି ଆଡ଼୍ କରିକି ଏଟାକୁ ମିକ୍ସ କରିଦେବେ। ଏଟାକୁ 4-5 ମିନିଟ୍ ଭଲ ଭାବରେ କଷିଦେବେ। ଏବେ କଷି ହେଇ ସାରିଲା ପରେ ଏଥିରେ ଆପଣ ପୁଦିନା ପତ୍ର, ଧଣିଆ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ ପୁଦିନା ପତ୍ର ନଥିଲା, ତ ସେଥିପାଇଁ ମୁଁ ଖାଲି ଧଣିଆ ପତ୍ର ଆଡ଼୍ କଲି। 1.5 cup coconut milk ମୁଁ ଏଥିରେ ଆଡ଼୍ କରିଦେଲି। ଏଟାକୁ ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ହାଫ୍ ବଏଲ୍ ହେଇଥିବା ରାଇସ୍କୁ ମୁଁ ଆଡ଼୍ କରିଦେଲି। ଚିକେନ୍ ଆଡ଼୍ କରିଦେଇକି ମୁଁ ଏଥିରେ ବଏଲ୍ ଏଗ୍ କିଛି ନେଇଛି। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଟିକେ ଧନିଆ ପତ୍ର ଦେଇ ମୁଁ 5 ମିନିଟ୍ ଏଟାକୁ ଦମ୍ ଦେଇଦେଲି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ମେଘନାସ୍ ବିରିୟାନୀ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।